ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମେଗା ମିଶ୍ରଣ ପର୍ବରେ ଅନ୍ୟ ରାଜନୈତିକ ଦଳ ଛାଡ଼ି ଶତାଧିକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା କଥା ନୂତନ କର୍ମୀମାନେ ମତ ପ୍ରକାଶ କରିଛନ୍ତି। ତେଣୁ କଂଗ୍ରେସ ଦଳର ବର୍ତ୍ତମାନ କୌଣସି ଆସ୍ଥା ନ ପାଇବାରୁ ଏ ଗରିବ ଗୁରୁବା ଲୋକଙ୍କ ପାଇଁ କିଛି ଆମେ ସମାଜସେବା କରିବା ଲୋକ, ତେଣୁ ସେସବୁ ଜିନିଷ ଯେତେବେଳେ ଆମେ ନ କରିପାରିଲୁ ତେଣୁ ବାଧ୍ୟ ହେଇକି ଆମ ବିଧାୟକଙ୍କୁ ବହୁତ ଭଲ ଲାଗିଲା। ଆଜିକା 2014 ମସିହା ଠାରୁ ଯେତେବେଳେ ବିଧାୟକ ହେଲେ ମୁଁ ତାଙ୍କ କାମ କାର୍ଯ୍ୟ ବହୁତ ଦେଖି ବହୁତ ମୋତେ ଖୁସି ଲାଗିଲା। ମୁଁ ତାଙ୍କୁ ବି ବହୁତ ଥର ମଧ୍ୟ ମାନେ ମିଶିବା ପାଇଁ ବହୁତ 2 ବର୍ଷ ଆଗରୁ ମଧ୍ୟ ଉତ୍ସାହିତ ଥିଲି, କିନ୍ତୁ ମିଶିପାରିନଥିଲି। ଆଜି ଯେଉଁ ସୌଭାଗ୍ୟର କଥା, ଯାହା ହଉ ତାଙ୍କ ସାଙ୍ଗରେ ମିଶିବା ପାଇଁ ମୁଁ ଆଜି ନିଷ୍ପତ୍ତି ନେଇକି ଆଜି ମିଶ୍ରଣ ପର୍ବ କରେ। ଆଜି ଆମର ବେନ୍ତାଳପୁର ଆମ ପରାସେ ଗ୍ରାମ ପଞ୍ଚାୟତର 150-200 ଲୋକ ମିଶ୍ରଣ ପର୍ବ ମିଶିଲେ, ବିଜେପି କଂଗ୍ରେସ ମିଶିକି ଆସି ମିଶିଲେ ଆଉ ବିଜେପି। ଏଥିନେଇ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଅନ୍ୟ ଦଳରୁ ଆସିଥିବା ଶତାଧିକ ନୂତନ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ କଂଗ୍ରେସର ଟାଣୁଆ ନେତା ନନ୍ଦକିଶୋର ବଳ ବିଜେଡିରେ ସାମିଲ ହେବା ପରେ ଆଗାମୀ ନିର୍ବାଚନରେ କେମିତି ଦଳର ଶକ୍ତି ବୃଦ୍ଧି ପାଇବା ସହିତ ଦଳ ପଞ୍ଚାୟତରେ 1 ନମ୍ବର ରହିବ ଓ ଆଗାମୀ ଦିନରେ ଓରାସାହି ପଞ୍ଚାୟତ କିପରି ଅଧିକରୁ ଅଧିକ ଉନ୍ନତିମୂଳକ କାର୍ଯ୍ୟ କରିହେବ ସେ ବିଷୟରେ ଶ୍ରୀ ରାୟ ପ୍ରକାଶ କରିଥିଲେ। ଆଜି ଓରାସାହି ପଞ୍ଚାୟତର ଯେଉଁମାନେ କଂଗ୍ରେସର ତୁଙ୍ଗ ନେତାମାନେ ଥିଲେ ସମସ୍ତେ ଆଜି କଂଗ୍ରେସ ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଏବଂ ତାଙ୍କ ସହିତ ଆହୁରି ବିଜେପିର ମଧ୍ୟ ବହୁ ନେତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଓରାସାହି ପଞ୍ଚାୟତ ଯେହେତୁ ମୋର ନିଜ ପଞ୍ଚାୟତ, ତେଣୁ ଏଠି ପାଖାପାଖି 2000 ଲିଡ୍ ଏଠି ଆମେ କରୁ, ତେଣୁ ଏଠିକାର ଯେଉଁ ବିକାଶ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ପ୍ରକ୍ରିୟା ଯେଉଁ ଚାଲିଛି, ଓରାସାହି ପଞ୍ଚାୟତରେ ମଧ୍ୟ ସେଭଳି ଭାବରେ ବିକାଶ ଚାଲିଛି, ଏବଂ ଏହି ବିକାଶ ପ୍ରକ୍ରିୟାକୁ ଅନୁପ୍ରାଣିତ ହୋଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ସେମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆଗକୁ ଆହୁରି ଶକ୍ତିଶାଳୀ ଏବଂ ସଂଗଠିତ କରିବ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।